ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଜବ କାରନାମା। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLT ଓଡ଼ିଆ। ତ ଫ୍ରେଣ୍ଡ, ଆପଣମାନେ କେହି କେବେ ଦେଖିଛନ୍ତି କୌଣସି ଦେଶର ପ୍ରଧାନମନ୍ତ୍ରୀ ଯେ ଅଳିଆ ଗୋଟାଇବା? ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟାଉଛନ୍ତି ଅଳିଆ। ତ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସ୍ୱଚ୍ଛ ଭାରତ ପାଇଁ ପ୍ରୟାସ କରୁଥିବା ପ୍ରଧାନ ଆଜି ଦେଶ ପାଇଁ ପୁଣି ଥରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପରିବେଶକୁ ସଫା ରଖିବା ନେଇ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସେମାନଙ୍କର ଶ୍ରେଷ୍ଠ ପ୍ରୟାସ କରିବା ଆବଶ୍ୟକ। ମାମଲାପୁରମର ସମୁଦ୍ର ବେଳାଭୂମିରେ ସକାଳ ଭ୍ରମଣ କରିବା ସମୟରେ ପ୍ରଧାନମନ୍ତ୍ରୀ ଆଜି 30 ମିନିଟରୁ ଉର୍ଦ୍ଧ ସମୟ ଧରି ଅଳିଆ ଓ ପ୍ଲାଷ୍ଟିକ ସଫା କରିଥିଲେ। ପରେ ସେ ଟ୍ୱିଟ୍ କରି କହିଥିଲେ, ଆଜି ସକାଳେ ମାମଲାପୁରମରେ ସମୁଦ୍ର ବେଳାଭୂମିକୁ ସଫା କରିଥିଲି, ଏହା ପ୍ରାୟ 30 ମିନିଟ୍ ଲାଗିଥିଲା। ଏହି ଅଳିଆକୁ ଜୟାରାଜ ନାମକ ଜଣେ ହୋଟେଲ କର୍ମଚାରୀଙ୍କୁ ପ୍ରଦାନ କରିଛି। ଆସନ୍ତୁ ଆମେ ସାର୍ବଜନୀନ ସ୍ଥାନକୁ ସଫା ସୁତରା ରଖିବା, ନିଶ୍ଚିତ କରିବା ଯେ ଆମେ ଯେପରି ଫିଟ୍ ଆଉ ସୁସ୍ଥ ରହିବା। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଳିଆ ସଫା କରି ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ସମସ୍ତଙ୍କ ମନରୁ ଖରାପ ଭାବନା ଦୂର କରି ସମସ୍ତେ ଯେ ସମାନ, ସମସ୍ତେ ଯେ ଆମ ପରିବେଶକୁ ସଫା ରଖିବା ପାଇଁ ପ୍ରୟାସ କରିବା ଉଚିତ, ତାହା ଶିଖାଇଛନ୍ତି ନରେନ୍ଦ୍ର ମୋଦି। ତ ଫ୍ରେଣ୍ଡ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଶିକ୍ଷା ପ୍ରକୃତରେ କେତେ ଦୂର ଠିକ୍ ହୋଇଛି? ତ ତାଙ୍କ ଭଳି ଆମେମାନେ ମଧ୍ୟ ପରିବେଶକୁ ସଫା ସୁତୁରା ରଖିବା ପାଇଁ କିଛି କାର୍ଯ୍ୟ କରିବା। ତ ଫ୍ରେଣ୍ଡ, ଆପଣମାନେ ନିଜେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ବୁଲି ବୁଲି ବେଳାଭୂମିରୁ ଅଳିଆ ଆବର୍ଜନା ସଫା କରୁଛନ୍ତି। ବାରମ୍ବାର ସଚେତନାର ବାର୍ତ୍ତା ଦେଇ ମଧ୍ୟ ଜନସାଧାରଣ ସଚେତନ ହେଉନାହାନ୍ତି। ତ ଏହି ବାର୍ତ୍ତା ଜରିଆରେ ନିଶ୍ଚିତ ଭାବେ ଜନସାଧାରଣଙ୍କୁ କିଛି ଉଚିତ ଶିକ୍ଷା ମିଳିଥିବ। ତ ଫ୍ରେଣ୍ଡ, ଆପଣମାନେ ନିଜେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି କିଭଳି ଭାବରେ ନରେନ୍ଦ୍ର ମୋଦି ନିଜେ ନିଜ ହାତରେ ହିଁ ଦେଶରେ ଏକ ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ତାଙ୍କ ମନରେ ଗର୍ବ ନଥାଏ, ସେ କିଭଳି ଭାବରେ ଅଳିଆ ଆବର୍ଜନାକୁ ପରିଷ୍କାର କରୁଛନ୍ତି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦେଖି ନିଶ୍ଚିତ ଭାବେ କିଛି ନା କିଛି ଶିକ୍ଷା ପାଇପାରିଥିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସ୍ୱଚ୍ଛ ଭାରତ ମିଶନର କିଛି ଶିକ୍ଷା ପାଇପାରିଥିବେ। ତ ଫ୍ରେଣ୍ଡ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।